ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ ଏମିତି ଗୋଟେ ସ୍ମାର୍ଟଫୋନ୍ ଅଛି, ଆପଣମାନେ ତାକୁ ଯେତେବେଳେ ଚାର୍ଜରେ ବସାଉଛନ୍ତି, ଗୋଟେ ଆନିମେସନ୍ଟା ସୋ ହେଉଛି, ଯେଉଁଟାକୁ ଆମେ ଚାର୍ଜିଂ ଆନିମେସନ୍ କହୁଛେ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ସେ ଆନିମେସନ୍ଟାକୁ ଚେଞ୍ଜ କରିକି ଆପଣମାନେ ନ୍ୟୁ ଆନିମେସନ୍ ଲଗାଇ ପାରିବେ, କିମ୍ବା ଆପଣଙ୍କର ଫଟୋ ଲଗାଇ ପାରିବେ ଆପଣମାନେ ଯେତେବେଳେ ଚାର୍ଜରେ ବସାଇବେ, ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଫ୍ରେଣ୍ଡସ୍, କାହିଁକିନା ଆମେ ପ୍ଲେ ଷ୍ଟୋର୍ରୁ ଟୋଟାଲ୍ ଫ୍ରିରେ ପାଇଯିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆପ୍ଲିକେସନ୍ ଟୋଟାଲ୍ ଫ୍ରିରେ ପାଇଯିବା, ମାତ୍ର ଗୋଟେ କ୍ଲିକ୍ରେ ଆମେ ଆମର ଯେଉଁ ଆନିମେସନ୍ ଅଛି ଚାର୍ଜିଂ ଆନିମେସନ୍, ସେଇଟା ଆମେ ଆମ ମୋବାଇଲ୍ରେ ସେଟ୍ କରିପାରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଭିଡ଼ିଓ କାଟିକି ଦେଖିବେ କିମ୍ବା ସ୍କିପ୍ କରିଦେବେ, ଆପଣମାନେ କିଛି ଜାଣିପାରିବେନି, ଆପଣଙ୍କ ମୋବାଇଲ୍ରେ ଟୋଟାଲ୍ ବି ୱାର୍କ ହେବନି। ସୋ ଫ୍ରେଣ୍ଡସ୍, ଛୋଟ ଭିଡ଼ିଓ ହେବ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ଇଜି ଷ୍ଟେପ୍ ଅଛି, ଆପଣମାନେ ଥରେ ଭଲରେ ଦେଖିନେଲେ ଆଉ ଭିଡ଼ିଓ ଦଶଥର ଆପଣମାନଙ୍କୁ ଦେଖିବାକୁ ପଡ଼ିବନି। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଲେଟ୍ ନ କରିକି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାଷ୍ଟ ଆମେ କ'ଣ କରିବା, ସିମ୍ପଲି ଆମ ମୋବାଇଲ୍ ଡାଟାକୁ ଅନ୍ କରିନେବା। ଅନ୍ କରିକି ଫ୍ରେଣ୍ଡସ୍, ଆମେ ପ୍ଲେ ଷ୍ଟୋର୍କୁ ଆସିବା। ପ୍ଲେ ଷ୍ଟୋର୍କୁ ଆସିକି ଫ୍ରେଣ୍ଡସ୍, ଏଠି ଆମେ ସର୍ଚ୍ଚ ମାରିଦେବା ଚାର୍ଜିଂ ଆନିମେସନ୍। ଠିକ୍ ଅଛି ଫ୍ରେଣ୍ଡସ୍, ଚାର୍ଜିଂ ଆନିମେସନ୍ ଫଟୋସ୍ ସର୍ଚ୍ଚ ମାରିଦିଅନ୍ତୁ ଫ୍ରେଣ୍ଡସ୍। ଆପଣମାନେ ଦେଖିପାରିବେ ଯେଉଁଟା ଫାଷ୍ଟ ଯେଉଁ ଆପ୍ଲିକେସନ୍ଟା ଆପଣମାନଙ୍କ ପାଖରେ ଆଇଛି, ଆରି ମୁଁ ଏଠି ଦେଖାଉଛି, ଡିସପ୍ଲେରେ ଦେଖାଉଛି, ଦେଖନ୍ତୁ ସେ ଆପ୍ଲିକେସନ୍ଟା ଆପଣମାନେ ପ୍ଲିଜ୍ ଡାଉନଲୋଡ଼୍ କରିନିଅନ୍ତୁ, କାହିଁକିନା ଆପ୍ଲିକେସନ୍ଟା 5 MBର ମାତ୍ର। ସୋ ଫ୍ରେଣ୍ଡସ୍, ଆପ୍ ଇନଷ୍ଟଲ୍ ହୋଇଗଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ହେରି ଆପଣମାନେ ସିମ୍ପଲି ଓପେନ୍ କରିଦିଅନ୍ତୁ। ଓପେନ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ହେରି ଆପଣମାନେ କ'ଣ କରିବେ, ଏଠି ଦୁଇଟା ପରମିସନ୍ ଅଛି ଯେଉଁଟା ଅନ୍ କରିନେବେ। ଫାର୍ଷ୍ଟ ପରମିସନ୍ ହେଉଛି ଆପଣମାନେ ଅନ୍ କରିକି ଓକେ ମାରିଦିଅନ୍ତୁ, ଓକେ ମାରିଦେଇକି ଫ୍ରେଣ୍ଡସ୍ ଅନ୍ କରିଦିଅନ୍ତୁ। ଆଉ ନେକ୍ସଟ କ'ଣ କରିବେ, ତା ତଳେ ଯେଉଁଟା ଅଛି ସେଇଟାକୁ ଅନ୍ କରିକି ଓକେ ମାରିଦିଅନ୍ତୁ, ମାରିକି ଆଲାଉ କରିଦିଅନ୍ତୁ। ଆଲାଉ କରିଦେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ତଳେ ଯେଉଁ ନେକ୍ସଟ ଅପସନ୍ଟା ଅଛି ସେଇଟାକୁ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ କିଛି ଆଡ଼୍ ଆସିବ, ହାରି ଆପଣମାନେ ଟିକିଏ ୱେଟ୍ କରିବେ, ଆଡ଼୍ ଗଲା ହାରି ପରେ ଫ୍ରେଣ୍ଡସ୍ ଆପଣମାନେ ସିମ୍ପଲି ତାକୁ କାଟିଦିଅନ୍ତୁ, କରିନିଅନ୍ତୁ। ଓପେନ୍ କଲା ପରେ ଫ୍ରେଣ୍ଡସ୍ ଆପଣମାନେ କ'ଣ କରିବେ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ହାରି ତାପରେ ଆପଣମାନେ କ'ଣ କରିବେ, ଆପଣଙ୍କର ଯେଉଁ ଆନିମେସନ୍ ଯେଉଁ ଚାର୍ଜିଂ ଅଛି ଯେଉଁ ଅପସନ୍ଟା ଶୋ କରୁଛି ସେଇଟାକୁ ଫ୍ରେଣ୍ଡସ୍ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏମିତି ଆଡ଼୍ ଆସିବ, ଗୋଟେ ଟ୍ରସ୍ କରିଦିଅନ୍ତୁ, ତାପରେ ଗୋଟେ ଆଡ଼୍ ଆସିବ, ହାରି ଏଇଟାକୁ ଡିସମିସ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଡିସମିସ୍ କରିଦେଲା ପରେ ଆପଣମାନଙ୍କ ପାଖରେ ଏମିତି ବଢ଼ିଆ ବଢ଼ିଆ ଚାର୍ଜିଂର ଆନିମେସନ୍ ଶୋ ହୋଇଯିବ। ଆପଣମାନେ କ'ଣ କରିବେ, ଆପଣଙ୍କର ଯେଉଁଟା ଭଲ ଲାଗିବ ଆପଣମାନେ ସେଇଟା ସିଲେକ୍ଟ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଗୋଟେ ଆନିମେସନ୍ଟା ଏଠି ନେଇଯାଉଛି। ସୋ ଫ୍ରେଣ୍ଡସ୍, ମୁଁ ଏଇ ଆନିମେସନ୍ଟା ସିଲେକ୍ଟ କରିନେଉଛି, ସାଇକେଲରେ କ'ଣ ସାଇକେଲ ଚଲାଉଛି ଯେଉଁ ଆନିମେସନ୍ଟା ମୋତେ ଭଲ ଲାଗିଲା, ମୁଁ ଏଇଟା ସିଲେକ୍ଟ କରିନେଉଛି। ସୋ ଫ୍ରେଣ୍ଡସ୍, ସିଲେକ୍ଟ ହୋଇଗଲା ପରେ ଆପଣମାନେ କ'ଣ କରିବେ, ସିଲେକ୍ଟ ହୋଇଗଲା ପରେ ଫ୍ରେଣ୍ଡସ୍ ଆପଣମାନେ କ'ଣ କରିବେ, ଯେଉଁ ସେଟିଂର ଲୋଗୋଟା ଅଛି ସେଇଟାକୁ କ୍ଲିକ୍ କରିଦିଅନ୍ତୁ। ଏମିତି ଗୋଟେ ଆଡ଼୍ ଆସିଲେ ହେରି ଉପରେ କ୍ରସ୍ କରିଦିଅନ୍ତୁ। କ୍ରସ୍ କରିଦେଲା ପରେ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରିବେ ଯେଉଁ ପ୍ଲେ ଡାଇରେକ୍ସନ୍ ଯେଉଁଟା ଅଛି ଫ୍ରେଣ୍ଡସ୍, ସେଇଟାକୁ ଆପଣମାନେ 10 ସେକେଣ୍ଡ କରିନିଅନ୍ତୁ। 10 ସେକେଣ୍ଡ କରିକି ଫ୍ରେଣ୍ଡସ୍ ଆପଣମାନେ ସିମ୍ପଲି ବ୍ୟାକ୍ କରିନିଅନ୍ତୁ। ବ୍ୟାକ୍ କରିସାରିଲା ପରେ ଫ୍ରେଣ୍ଡସ୍ ତଳେ ଯେଉଁ ଆପ୍ଲାଏ ଅପସନ୍ଟା ଦେଖାଉଛି ସେଇଟାକୁ ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ ହୋଇଗଲା ପରେ ଫ୍ରେଣ୍ଡସ୍ ଚାର୍ଜିଂ ଆନିମେସନ୍ ଆକ୍ଟିଭେଟ୍ ହୋଇଯାଇଛି। ଆପଣ ଆରାମସେ ଆପଣଙ୍କ ମୋବାଇଲ୍ରେ ଚାର୍ଜରେ ବସନ୍ତୁ, ଆଉ ଦେଖିପାରିବେ ଆପଣ ଯେଉଁ ଆନିମେସନ୍ଟା ସେଟ୍ କରିଥିଲେ ସେ ଆନିମେସନ୍ଟା ଆପଣଙ୍କ ମୋବାଇଲ୍ରେ ଯେତେବେଳେ ଆପଣମାନେ ଚାର୍ଜ ଦେଉଛନ୍ତି ସେଇଟା ସେଟ୍ ହୋଇଯିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହିଁବେ ଆପଣଙ୍କର ଫଟୋ ଇଏ କରିବା ପାଇଁ ଦେବା ପାଇଁ, ଉପରେ ଯେଉଁ ଅପସନ୍ଟା ଅଛି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଛନ୍ତି, ଏଇଠି ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ କରିଦେଲା ପରେ ଆଡ଼୍ ଆସିବ, କାଟିଦିଅନ୍ତୁ। କାଟିଦେଲା ପରେ ଫ୍ରେଣ୍ଡସ୍ ଆପଣମାନଙ୍କର ଯେଉଁ ଫାଇଲ୍ଟ ଅଛି ଫାଇଲ୍ ଆସିବ, ହାରି ଆପଣମାନେ ସିମ୍ପଲି ଗୋଟେ ଫାଇଲ୍କୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିକି ଫ୍ରେଣ୍ଡସ୍ ଆପଣମାନେ କ'ଣ କରିବେ, ଏଠି ଆପଣଙ୍କର ଗୋଟେ ଛୋଟିଆ ଗୋଟେ କାମଟେ କରିବାକୁ ପଡ଼ିବ, ଆପଣଙ୍କର ମୋବାଇଲ୍ ଫୋନ୍ରେ ଛୋଟ ଜଷ୍ଟ ଗୋଟେ 5 ସେକେଣ୍ଡର ଗୋଟେ ଭିଡ଼ିଓ ଏମିତି ସିମ୍ପଲି ବନାନ୍ତୁ। ସିମ୍ପଲି ଭିଡ଼ିଓ ବନେଇକି ସେଇଟାକୁ ସେଟ୍ କରିନିଅନ୍ତୁ। ସେଟ୍ କରିକି ସେ ଭିଡ଼ିଓଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିକି ତଳେ ଯେଉଁ ଆପ୍ଲାଏ ଅଛି ଆପ୍ଲାଏ କରିଦିଅନ୍ତୁ। ଆପଣମାନେ ଦେଖିପାରିବେ ଛୋଟ 5 ସେକେଣ୍ଡର ଗୋଟେ ଭିଡ଼ିଓଟେ କରିନିଅନ୍ତୁ, ଜଷ୍ଟ ଏମିତି ନର୍ମାଲ ମୋବାଇଲ୍କୁ ନେଇକି ଏମିତି ଗୋଟେ ଫେସ୍ ଲକ୍ ଟାଇପ୍ର ଗୋଟେ ଭିଡ଼ିଓ କରିନିଅନ୍ତୁ। ଭିଡ଼ିଓ କଲା ପରେ ଆପଣମାନେ ତାପରେ ଏଇଟାକୁ ବ୍ୟାକ୍ କରିକି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଏମିତିକା ଗୋଟେ ଆପ୍ଲାଏ ଆସିବ ତଳେ, ଆପ୍ଲାଏ କରିଦିଅନ୍ତୁ। ଆପଣମାନେ ଦେଖିପାରିବେ ଆପଣଙ୍କର ଯେତେବେଳେ ମୋବାଇଲ୍ ଚାର୍ଜରେ ଆପଣମାନେ ଦେବେ ଆପଣଙ୍କର ଯେଉଁ ଚାର୍ଜିଂ ଆନିମେସନ୍ ଅଛି ସେଟ୍ ହୋଇଯିବ। ଫ୍ରେଣ୍ଡସ୍, ଫଟୋ ଉପରେ ହେବନି, ଭିଡ଼ିଓ ଛୋଟ 5 ସେକେଣ୍ଡର କି 6 ସେକେଣ୍ଡର ଗୋଟେ ଭିଡ଼ିଓ କରିନିଅନ୍ତୁ। ଆପଣମାନେ ଦେଖିପାରିବେ ଆପଣଙ୍କର ମୋବାଇଲ୍ ବଢ଼ିଆ ଦେଖାଯାଉଛି, ଆପଣଙ୍କର ମୋବାଇଲ୍ର ଯେଉଁ ଚାର୍ଜିଂ ଆନିମେସନ୍ ଅଛି ସେଇଟା ବଢ଼ିଆ ଦେଖାଯିବ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି। ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ କ'ଣ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତିକା ଭିଡ଼ିଓ ସର୍ବପ୍ରଥମ ଦେଖିବା ପାଇଁକା। ସୋ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ବାଏ ବାଏ।